ଆଜିଠାରୁ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ, ଯାହାକି ଉପକୂଳର ସୁରକ୍ଷା ଏବଂ ସାମୁଦ୍ରିକ ସୀମା ଦେଇ ଅନୁପ୍ରବେଶ ରୋକିବା ଉଦ୍ଦେଶ୍ୟରେ ପ୍ରତି 6 ମାସରେ ଥରେ ଏହିପରି ସମରାଭ୍ୟାସ କରାଯାଇଥାଏ। ସେହି କ୍ରମରେ ଆଜି ବାଲେଶ୍ୱର ଜିଲ୍ଲାର ଭୋଗ୍ରାଇ ବ୍ଲକ ତାଳସାରୀ ଓ ଉଦୟପୁର ବେଳାଭୂମିରେ ଏହି ସମରାଭ୍ୟାସ କରାଯାଇଛି। ସୂଚନାଯୋଗ୍ୟ ଯେ 26/11 ମୁମ୍ବାଇ ଆକ୍ରମଣ ପରଠାରୁ ସାରା ଦେଶର ଉପକୂଳିଆ ଅଞ୍ଚଳରେ ସି ଭିଜିଲ୍ ହମଲା ନଚେତ୍ ସାଗର କବଚ ଭଳି ନାମରେ ଏହିପରି ମକ୍ଡ୍ରିଲ୍ କରାଯାଉଛି। ତେବେ ଆଜିର ମିଳିତ ସମରାଭ୍ୟାସରେ ତାଳସାରୀ ମେରାଇନ୍ ପୁଲିସ, ଭୋଗ୍ରାଇ ଫାୟାର ଅଫିସର, ଏପିଆର୍ ଏବଂ ଏଏସ୍ଏଫ୍ ଟିମ୍ ପ୍ରମୁଖ ସାମିଲ ହୋଇଥିଲେ। କହିଦେଇଛି ପଇସା ସେ ଦଉ ଛାଡ଼ିପାରିବେନି, ଆପଣ ଯଦି ପଇସା ଠିକ୍ ରକମ ଦେବେ ଗୋଟେ 2 ମାସ ଛାଡ଼ିଦେବି। ବାଲେଶ୍ୱର ଜିଲ୍ଲା ଭୋଗ୍ରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।